ଅଷ୍ଟମେ ବନ୍ଧୁଛି ଅଷ୍ଟଦୀ ଗୋପାଳ ମା ଅଷ୍ଟଦୀ ଗୋପାଳ নবমরে নদী বন্ধুছি মু আজি মা বন্ধুছি মু আজি অতি ধরে ভগবান দশমে ঈশ্বর শরণে বন্ধুছি মা শরণে বন্ধুছি সবে কই মকরণ দশস্কন্ধে বলিବାକୁ ସତ ଆଜି ନାହିଁ ଯେ ମୋର ଆୟତ ଜନମିଲ ନାହିଁ ଯେ ମୋର ଆୟତ ଦଶସ୍କନ୍ଧରେ ଜଗତ ବନ୍ଧୁଛି ପ୍ରଭୁ ବିଜେ କର ଲୋକନାଥ বন্ধুছি না সারোলা বাটরে দেখলি বাট মোরা লোকতে বসি পদ মুহরে বৃন্দাবতী না মানস যুগে অছুরবি জনমিল সত্য যুগে অছুরবি ঘরু বাহারিলে চিত বাচেরি না ভালো ঘেনা গরম গ্রন্থি ବଉଳ ମାଙ୍କୁ ବା କଣ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା ସହଜେ ଯାହଉ ଭଦ୍ରକ ଜିଲ୍ଲାର ଯାହଉ ତାର ମହୋଦୟ କହିଲେ ଭଦ୍ରକ ନାଇଁ ହଉଛି ବାଲେଶ୍ୱର ଜିଲ୍ଲା ସଦର ବାଲେଶ୍ୱର ଜିଲ୍ଲା କଟକ ଜିଲ୍ଲାରୁ ଆସି ପହଞ୍ଚିଛି ଏ ମଞ୍ଚରେ ଆମେ ହଉଛୁ ନୂଆ ଆମେ ହଉଛୁ ନୂଆ ତତେ ଶୁଭୁଛି କଣ ନୂଆ ଆଉ ସବୁ ବହୁଳ କଥା ପ୍ରସଙ୍ଗ ଥିଲା ମାଙ୍କୁ ପଦଟେ ଡାକିଲେ ବାପାଙ୍କୁ ପଦଟେ ଡାକିବା ନାଇଁ କି ବଡ ଆନନ୍ଦ ଲାଗୁଛି ଏତେ ମଞ୍ଚ ବୁଲିଲେ କିନ୍ତୁ ଏଭଳି ପ୍ରକାର ମଞ୍ଚ ଆମେ କୋଉଠି ଦେଖିନି ନାଇଁ କି ଶ୍ରଦ୍ଧାର ପ୍ରତୀକ ପଦଟେ ବାପାଙ୍କୁ ଡାକିବା ସେଇ ନାରାୟଣଙ୍କ ଦରବାର ନାରାୟଣ ପଦଟେ ଡାକିବା ନାଇଁ କି ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ପୁରୁଷ ଚିନ୍ତାମଣି ଅଗତିର ଗତିଦାୟକ ପ୍ରଭୁ ପରମ ବ୍ରହ୍ମ ନାଇଁ କି ସେ କିଏ ତାହେଲେ ସିଏ ତାକୁ ଟିକେ ଚିହ୍ନିବା ତାକୁ ଟିକେ ଜାଣିବା ତାକୁ ଟିକେ ଚାଖିବା ସିଏ ପରା ରସଗୋଲା ନାଇଁ କି ଜୟ ହେ ମୋହନ ହରି हे जय सत्य नारायण हे वन जनयन संध्या
হেবন জনয়ন সন্ধ্যা আরতিরে কিশো ঘন জয়